ବିରୋଧୀ ନିଜକୁ ବଞ୍ଚେଇବା ପାଇଁ ଯେ ଆମେ ସ୍ୱାଧୀନତା ସଂଗ୍ରାମୀ ଥିଲୁ ବୋଲି କହିବା ପାଇଁ ଏଇ କଥାଟି କହୁଛନ୍ତି। ଆପଣ ସାରା ଇତିହାସ ବହିରେ ଦେଖନ୍ତୁ, ବୀର ସାବରକରଙ୍କ ନାଁ କେବେ ସ୍ୱାଧୀନତା ସଂଗ୍ରାମରେ ନାହିଁ। ସେମାନେ ଉପସ୍ଥିତ ନଥିଲେ। ଯେଉଁମାନେ ଚର୍ଚ୍ଚା କରୁଛନ୍ତି ଆଜି, ଯେଉଁମାନେ ରାଜରାସ୍ତାକୁ ଆସି ଦେଶପ୍ରେମ ଦେଖାଉଛନ୍ତି, ସେମାନେ 1925 ମସିହା ଠାରୁ ଆରମ୍ଭ କରି 2004 ମସିହା ପର୍ଯ୍ୟନ୍ତ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ାଉନଥିଲେ କିମ୍ବା ସେମାନେ ଜାତୀୟ ସଙ୍ଗୀତକୁ ଗାନ କରୁନଥିଲେ। ଇଏ ହେଉଛି ତାଙ୍କର ପ୍ରକୃତ ପରିଚୟ। ଆଜି ମଧ୍ୟ ସେମାନେ ରାଷ୍ଟ୍ର ବିରୋଧୀ। ଯଦି ଆପଣ ଭାରତବର୍ଷର ସ୍ୱାଧୀନତାକୁ ତନ୍ନ ତନ୍ନ କରି ଦେଖିବେ, ଏମାନେ ବ୍ରିଟିଶଙ୍କର ଦଲାଲ ଥିଲେ, ବ୍ରିଟିଶକୁ ସହାୟତା କରୁଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନକୁ ବନ୍ଦ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ ବିପକ୍ଷରେ ଯାଇଥିଲେ। ଏପରିକି ଇଣ୍ଡିଆନ୍ ମୁସଲିମ ଲିଗ୍ ସହିତ ମିଶି ପଶ୍ଚିମବଙ୍ଗରେ ସରକାର କରିଥିଲେ। ଇଏ ଯାହା ଚାଲିଛି, ଇଏ ଭାରତବର୍ଷର ଜନସାଧାରଣଙ୍କର I wash ଚାଲିଛି। ଏବେ ଯେଉଁ ପ୍ରଶ୍ନ ପଚାରିଲେ ଆପଣ, ସୋନିଆ ଗାନ୍ଧୀ ଅଗଷ୍ଟ 15 ଦିନ ଇନ୍ଦିରା ଭବନଠାରେ ଯେତେବେଳେ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଉଥିଲା, ଜାତୀୟ ସଙ୍ଗୀତକୁ, ସେତେବେଳେ ସେ ଏହାକୁ ବିରୋଧ କଲେ, ସମୁଦାୟ ଷ୍ଟାଞ୍ଜାକୁ ଗାଇବାକୁ। ଏକଥା ସମ୍ପୂର୍ଣ୍ଣ ମିଛ। କଂଗ୍ରେସ ଦଳର ଜୟରାମ ରମେଶଜୀ, ଯିଏ ବରିଷ୍ଠ ନେତା ତଥା ଆମର ସାଂସଦ, ଏ ବାବଦର କ୍ଲାରିଫିକେସନ୍ ଦେଇଛନ୍ତି। କଥାଟି ହେଲା, ସୋନିଆ ଗାନ୍ଧୀ ଚାହୁଁଥିଲେ ଏତେ ସମୟ ଛିଡ଼ା ହେଇପାରିବେନି ଏଆଇସିସିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖଡ଼ଗେଜୀ, ତାଙ୍କୁ ଏକ ଚେୟାର ଦେବା ପାଇଁ। ସେ ତେଣୁ ବିଭିନ୍ନ ଲୋକଙ୍କୁ କହୁଥିଲେ, ଚେୟାର ଖଣ୍ଡିଏ ତାଙ୍କୁ ଦିଅନ୍ତୁ, କେତେ ସମୟ ଛିଡ଼ା ହେବେ। ବାର୍ଦ୍ଧକ୍ୟକୁ ଉପଲକ୍ଷ୍ୟ ମାନେ ପରିଲକ୍ଷିତ କରି ସେଇ କଥାଟି କହିଛନ୍ତି। କିନ୍ତୁ ଗଣମାଧ୍ୟମ ତାକୁ ମିଛ ପରସିଛି। ଠିକ୍ ଅଛି, ସତ କ'ଣ, ମିଛ କ'ଣ? କଂଗ୍ରେସ ଦେଶ ଗଢ଼ିଛି, କଂଗ୍ରେସ ଦେଶକୁ ସ୍ୱାଧୀନ କରିଛି। ଏଇ ଯେଉଁ ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ, ସେତେବେଳେ ଏମାନେ ନଥିଲେ। କେଉଁଟାକୁ ଗ୍ରହଣ କରାଯିବ, କେଉଁଟାକୁ ଗ୍ରହଣ କରାଯିବନି, କେତିକି ଷ୍ଟାଞ୍ଜା ଗାଇବା କଥା, କେତିକି ଷ୍ଟାଞ୍ଜା ଗାଇବା କଥା ନୁହଁ, ଏକଥା ସର୍ଦ୍ଦାର ପଟେଲ, ପଣ୍ଡିତ ନେହେରୁ, ମହାତ୍ମା ଗାନ୍ଧୀ, ଏ ସମସ୍ତେ ଚିନ୍ତା କରିଛନ୍ତି। ଯେଉଁମାନେ ସେତେବେଳେ ନଥିଲେ, ସେମାନେ ଆଜି ବଡ଼ ଜୋର ଚିତ୍କାର କରୁଛନ୍ତି, କାରଣ ସେମାନେ ନିଜର ଉପସ୍ଥିତି ଜାହିର କରୁଛନ୍ତି ପରେ। ଭାରତବର୍ଷ ସ୍ୱାଧୀନତାରେ ତାଙ୍କର କୌଣସି ଯୋଗଦାନ ନାହିଁ। ଏମାନେ ଭାରତବର୍ଷର ଗଣତନ୍ତ୍ର ବିରୋଧୀ, ସ୍ୱାଧୀନତା ବିରୋଧୀ, ଏମାନେ ବ୍ରିଟିଶ ଦଲାଲ। ବିରୋଧୀ ନିଜକୁ ବଞ୍ଚେଇବା ପାଇଁ ଯେ ଆମେ ସ୍ୱାଧୀନତା ସଂଗ୍ରାମୀ ଥିଲୁ ବୋଲି କହିବା ପାଇଁ ଏଇ କଥାଟି କହୁଛନ୍ତି। ଆପଣ ସାରା ଇତିହାସ ବହିରେ ଦେଖନ୍ତୁ, ବୀର ସାବରକରଙ୍କ ନାଁ କେବେ ସ୍ୱାଧୀନତା ସଂଗ୍ରାମରେ ନାହିଁ। ଯେଉଁମାନେ ନାଥୁରାମ ଗଡ଼ସେଙ୍କୁ ବନ୍ଧୁକ କିଣିବା ପାଇଁ ସାହାଯ୍ୟ କଲେ, ଯେଉଁମାନେ ନାରାୟଣ ଆପ୍ତେକୁ ଏଇ ଷଡ଼ଯନ୍ତ୍ରରେ ସାମିଲ କଲେ, ସେମାନେ କହୁଛନ୍ତି ଦେଶପ୍ରୀତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।